ଆମ ଗାଁ ଲୋକଟିଏ ଆଜ୍ଞା, ତା ନାଁ ହେଉଛି ରମେଶ। ମଦ ପିଇ ଦେଇକି ଆସିଲେ ଛୋଟ ଛୁଆ ହେଇଯିବ, ନାଚିବ, ହସେଇବ, ଗୀତ ବି ଗାଇବ, ସମସ୍ତ ସହିତ କଥା ହବ। କିଛି ଲୋକ ଅଛନ୍ତି ତାପରେ ବି ରାଗି ଯାଇଥାନ୍ତି, ଆସିକି ଏତେ କଥା ହଉଛି ତମର ମୁଣ୍ଡ ହିଁ ଖାଇଦେବ। ହେଲେ ହୃଦୟରୁ ଭଲ ଲୋକଟିଏ ଆଜ୍ଞା। ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ହସେଇବ, ଏମିତି ଗୀତ ଗାଇବ ଲୋକମାନେ ଠିଆ ହେଇକି ହିଁ ତା ଗୀତ ଶୁଣିବେ। ମଦ ପିଏ ସିନା, ହୃଦୟରୁ ଲୋକଟା ଭଲ। ଆଜି ତା ଗୀତ ଶୁଣିବା ପାଇଁ ଗାଁର ଲୋକ ହିଁ ନାହିଁ, ନିଜ ନିଜ କାମରେ ବ୍ୟସ୍ତ ରହିଯାଉଛନ୍ତି। ସେ ଗାଁ ଅଛି, ସେ ଘର ଅଛି, ସେ ଲୋକମାନେ ଅଛନ୍ତି, ହେଲେ ସେ ଗୀତ ଶୁଣିବା ପାଇଁ ଲୋକଙ୍କ ପାଖରେ ଟାଇମ୍ ହିଁ ନାହିଁ, ସମୟ ହିଁ ନାହିଁ।